ବିଜେପିର ଆକ୍ରମଣାତ୍ମକ ଆଭିମୁଖ୍ୟ ପରେ ନବୀନ ହେଲେ ରକ୍ଷଣାତ୍ମକ। ମୁଖ୍ୟମନ୍ତ୍ରୀ କହିଲେ ମିଛ କହୁଛନ୍ତି ବିଜେପି ନେତା, କୁମ୍ଭୀର କାନ୍ଦଳା କାନ୍ଦୁଛନ୍ତି। କିଛିଦିନ ତଳେ ପିଏମ୍ ସିଧା ନିଶାନା କରିଥିବାରୁ ପିଏମ୍ଙ୍କୁ କହିଲେ କି ନବୀନ, ବିରୋଧୀ ଦଳ ମିଛ କଥା କହିଛି, ବିରୋଧୀ ଦଳର ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। इतने संसाधन है जी, आज उड़ीसा देश का रिचेस्ट स्टेट बन सकता था जी, रिचेस्ट स्टेट, लेकिन क्या हालत बना के रखी है। उड़ीसा रे अच्छी अपार संभावना, हेले काहिं की गरीब उड़िया, अमाप खनिज संपद, सुदीर्घ बेलाभूमि, जंगल संपद, जल संपद, परिश्रमी मानव संबल, केउटा मिछ निज अपारगता को लुचाइबा को नवीन आनी कि मिछ अभियोग। ବିଜେପି ନେତା ମିଛ କହୁଛନ୍ତି ବୋଲି ନବୀନଙ୍କ ଅଭିଯୋଗ ଉପରେ ଶୁଣନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜବାବ। ବିରୋଧୀ ଦଳ ମିଛ କଥା କହିଛି, ବିରୋଧୀ ଦଳର ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ଆଜି କହିଲେ ବିରୋଧୀ ଦଳ ମିଛ କଥା କହୁଛ, କୁମ୍ଭୀର କାନ୍ଦଣା କାନ୍ଦୁଛ। ମୁଖ୍ୟମନ୍ତ୍ରୀ, କୁମ୍ଭୀର ଓଡ଼ିଶାରେ କେମିତି ଅଛି ଦେଖିଥିବେ କି ନାଇଁ ମତେ ବି ଜଣା, ଘରୁ ତ ନାଇଁ ବାହାରବାର, ତାଙ୍କୁ ରାଜ୍ୟର ଚିଫ୍ ସେକ୍ରେଟାରୀ ନାଇଁ ଭେଟବାର, ଡିସି ନାଇଁ ଭେଟବାର, ଡିପାର୍ଟମେଣ୍ଟର ଲୋକମାନେ ନାଇଁ ଭେଟବାର, ଇଏ ଗୁମାସ୍ତା କହୁଛି ମୁଖ୍ୟମନ୍ତ୍ରୀ ଡିଜାର୍ଭ, ସେ ଯେନ୍ଟା କହୁଛି ହେନ୍ଟା ହବା, ଆଉ କେହି କିଛି ନାଇଁ ଜାଣ। ବିଜେପି ନେତା ଯଦି ମିଛ କହୁଛନ୍ତି ତେବେ ପ୍ରଶ୍ନ ସତ କ'ଣ, କହିବାକୁ ଗଲେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି ସତ। ନଜର ପକାନ୍ତୁ କଣ୍ଟା ମାଝିର ଦାଦନ ଗାଁର ଚିତ୍ରକୁ। ତୁରେକେଲା ଚଟୁ ଅନକାରର ପାଞ୍ଚ ପରିବାରର ପନ୍ଦର ସଦସ୍ୟ ତେଲେଙ୍ଗାନାରେ ସହୁଛନ୍ତି ଇଟାଭାଟି ମାଲିକର ଜୁଲମ। ନିର୍ଯାତିତ ପାଞ୍ଚ ପରିବାରର ଭିଡ଼ିଓ ଆସିଥିଲା ସାମ୍ନାକୁ, ଉଦ୍ଧାର ପାଇଁ ଏମାନେ କରୁଛନ୍ତି ଆକୁଳ ନିବେଦନ। ଅସୁସ୍ଥ ଶ୍ରମିକ କାମ କରିବାକୁ ମନା କରିବାରୁ ମାରପିଟ୍ କରୁଛି ମାଲିକ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ତ ଦାଦନର ଏନ୍ତୁଡ଼ି ଶାଳା, ସାରୁ ଗାଁର ଏ ଚିତ୍ର ଦେଖନ୍ତୁ। ଏହି ହିଞ୍ଜିଡ଼ିରୁ ଲଗାତାର ପାଞ୍ଚ ପାଞ୍ଚ ଥର ଜିତି ଅଢ଼େଇ ଦଶନ୍ଧି ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଛନ୍ତି ନବୀନ ପଟ୍ଟନାୟକ। ହେଲେ ବିଡ଼ମ୍ବନା, ହିଞ୍ଜିଡ଼ି ଏବେ ପାଲଟିଛି ଦାଦନ କେନ୍ଦ୍ରସ୍ଥଳ, ପାଖାପାଖି ଅଧା ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟରେ। ତିନି ହଜାର ପରିବାରରୁ ପନ୍ଦରଶହ ପରିବାର ଗାଁ ଛାଡ଼ିଛନ୍ତି, ଘରେ ତାଲା ଝୁଲୁଛି। ମୁଖ୍ୟମନ୍ତ୍ରୀ କହିବେ କି ଏ ଚିତ୍ର ମିଛ? ସରକାର କହୁଛନ୍ତି ବାହାସ୍ପୋର୍ଟ ମାରୁଛନ୍ତି, ଏ ଯୋଜନା ଅଛି ସେ ଯୋଜନା ଅଛି, ନମ୍ବର ୱାନ୍ ରାଜ୍ୟରେ ନମ୍ବର ୱାନ୍, ମୁଖ୍ୟମନ୍ତ୍ରୀରେ ନମ୍ବର ୱାନ୍, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀର ଗୋଟେ ଗାଁ, ଯେଉଁ ଗାଁରେ କି 90% ଲୋକ ଦାଦନ ସମସ୍ୟାରେ ପୀଡ଼ିତ। ଏବେ ଦେଖନ୍ତୁ ପଚିଶ ବର୍ଷ ସରକାରର ବଡ଼ ସଫଳତା, କେମିତି ପିଇବା ପାଣି ମୁନ୍ଦେ ପାଇଁ ସଂଘର୍ଷ କରୁଛନ୍ତି ଲୋକେ, କେତେବେଳେ ହାଣ୍ଡି ମାଠିଆ ଧରି ପାଣି ଟୋପେ ପାଇଁ ପ୍ରତିବାଦ କରିବାକୁ ପଡ଼ୁଛି, ତ ଆଉ କେତେବେଳେ ଶୁଖିଲା ନଈ ଭିତରେ ଚୁଆ ଖୋଳି ଗୋଳିଆ ପାଣି ଛାଣି ଆଣୁଛନ୍ତି ମହିଳା। ପାଣି ନ ପହଞ୍ଚିବାରୁ ବିଜେଡ଼ିର ବଡ଼ ନେତା କେମିତି ଲୋକଙ୍କ ଆକ୍ରୋଶର ଶିକାର ହେଉଛନ୍ତି ତାହା ବି ଦେଖନ୍ତୁ। ଏବେ ମୁଖ୍ୟମନ୍ତ୍ରୀ କହିବେ କି ଏ ଚିତ୍ର ସତ ନା ମିଛ? କାଦୁଅ ପାଣି ଆଣିକି ରୋଷେଇ କରିକି ଆମେ ଖାଉଛୁ, ଆଉ ସବୁ ତ ନେଇଗଲେ ପୁଣି ଭୋଟ ପାଇଁ ଆସୁଛନ୍ତି, ଭୋଟ ତ ମୁଁ ତାଙ୍କୁ ସେ ଆହୁରି ଆମକୁ ନୁକୁଲାରେ ମାରିବେ, ମାରିବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକି ଆସୁଛନ୍ତି ଭୋଟ ପାଇଁ? ଓଡ଼ିଶାରେ ଅମାପ ଖଣିଜ ସମ୍ପଦ ଅଛି, ସୁଦୀର୍ଘ ବେଳାଭୂମି ଅଛି, ଅନନ୍ୟ ଜଙ୍ଗଲ ସମ୍ପଦ ଅଛି, ଜଳ ସମ୍ପଦରେ ରାଜ୍ୟ ଆଗୁଆ, ସର୍ବୋପରି ପରିଶ୍ରମୀ ମାନବ ସମ୍ବଳ ବି ଅଛି, ହେଲେ ବିକାଶ ମାପଦଣ୍ଡରେ ଆମେ ପଛୁଆ କାହିଁକି? ଏହି ପ୍ରଶ୍ନ ପଚାରି ସିଧା ନିଶାନା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଇତନେ ସଂସାଧନ ହେ ଜି, ଆଜ ଓଡ଼ିଶା ଦେଶ କା ରିଚେଷ୍ଟ ଷ୍ଟେଟ୍ ବନ ସକ୍ତା ଥା ଜି, ରିଚେଷ୍ଟ ଷ୍ଟେଟ୍, ଲେକିନ କ୍ୟା ହାଲତ ବନା କେ ରଖିଏ। କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଭିନ୍ନ ସମୟରେ ଏ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି। ଯହାଁ ନବୀନ ବାବୁ କି ସରକାର କୋ ଉଖାଡ଼ କର ଭାରତୀୟ ଜନତା ପାର୍ଟି କି ସରକାର ବନାଇଏ, ମୈଁ ବିଶ୍ୱାସ ଦିଲାତା ହୁଁ ଓଡ଼ିଶା ସେ କିସି କୋ ପଲାୟନ ନହିଁ କରନା ପଡ଼େଗା, ଯହାଁ ସେ ବାହାର କାମ କରନେ ନହିଁ ଜାନା ପଡ଼େଗା, बाहर से इंडस्ट्री ओडिशा में आए ऐसी व्यवस्था भारतीय जनता पार्टी। ओडिया पिला काम करिवा पई बाहर राज्य कोन में जीवटा ओडिया अस्मितार विषय, बाहर राज्य को जीवा पई मना नहीं, किंतु काम इटे नहीं तनो बाहर राज्य को जीव कोन में
ଆମ ରାଜ୍ୟରେ କ'ଣ ସମ୍ଭାବନା ନାହିଁ? ପାଣି ଅଛି, ଖଣି ଖଦାନ ଅଛି, ଜଙ୍ଗଲ ଅଛି, ସମୁଦ୍ର ଉପକୂଳ ଅଛି, ପରିଶ୍ରମୀ ଲୋକ ଅଛନ୍ତି, ମୋର ପରିଶ୍ରମରେ ଦୁନିଆର ଅର୍ଥନୀତି ବନିବ, ମୁଁ ଗରିବ ହୋଇକି ରହିବି। 24 ମହାଲଢ଼େଇ ପାଇଁ ଓଡ଼ିଶାରେ ଏଜେଣ୍ଡା ସେଟ୍ କରିସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଆ ସଂସ୍କୃତି, ଭାଷା ଓ ଅସ୍ମିତା ସଙ୍କଟରେ କହି 25 ବର୍ଷର ସ୍ଥିର ସରକାରର ମୁଖିଆକୁ ବାଣ ମାରିଥିଲେ ପ୍ରଧାନମନ୍ତ୍ରୀ। ସେହିପରି ଅପାର ସମ୍ଭାବନା ଥାଇବି କାହିଁକି ଓଡ଼ିଶାର ଏ ଅବସ୍ଥା ବୋଲି ପ୍ରଶ୍ନ କରି ଲୋକଙ୍କୁ ସେବାର ମୌକା ଦେବାକୁ ଆହ୍ୱାନ ଦେଇଥିଲେ ମୋଦି। ଏବେ ମୋଦିଙ୍କ ନିଶାନା ପରେ ବିଜେପି ନେତାଙ୍କୁ ମିଛୁଆ କହି ଆତ୍ମରକ୍ଷାର ଉଦ୍ୟମ କରୁଛନ୍ତି କି ମୁଖ୍ୟମନ୍ତ୍ରୀ? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।